ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ତନୁ ମିରାକେଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ତେଲରେ ଏକ ସ୍ୱାଦିଷ୍ଟ ଦଲିଆ ଉପମା ବନାଇବା ପାଇଁ ଯାଉଛି। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ। କିଛି ଦଲିଆ ନେଇଛି, ଗାଜର, ବିଟ୍, ଆଳୁ, ଟମାଟୋ, ବିନ୍ସ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କିଛି ଧନିଆ ନେଇଛି, ଚୋପା ଛଡ଼ା ବାଦାମ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା ଏବଂ କିଛି ନଡ଼ିଆ ନେଇଛି, ହଳଦୀ ଗୁଣ୍ଡ, ଲୁଣ। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇବା। ତାପରେ ପ୍ୟାନ୍ଟିକୁ ବସାଇବା। ପ୍ୟାନ୍ଟି ଗରମ ହୋଇସାରିଲାଣି, ସେଥିରେ ଦଲିଆ ପକାଇଦେବା। ତାକୁ ଭଲସେ ଟିକେ ଭାଜି ନେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଦଲିଆଟା ହୋଇସାରିଲାଣି ଅଲମୋଷ୍ଟ ପାଖାପାଖି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ବାଦାମଟିକୁ ଭାଜି ନେବା। ଦେଖନ୍ତୁ, ବାଦାମଟି ହୋଇସାରିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଟୋଟାଲି ତେଲ ପକାଇନି। ଜିରା ପକାଇ ନେଲି, ତାକୁ ଭଲସେ ଭାଜି ନେଲି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟୋ ଟମାଟୋ ପକାଇକି ଟିକେ ଭଲ ଭାବରେ ଭାଜି ନେଲି। ତାକୁ ଟିକେ ମିଶାଇବା ପାଇଁ ଟିକେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ଗାଜର, ବିନ୍ସ, ବିଟ୍, ଆଳୁ ପକାଇକି ଟିକେ ଭଲ ଭାବରେ ଭାଜି ନେଲି। ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ମିଶାଇ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭେଜିଟେବୁଲ୍ସଟା ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ତା ଦେହରେ କିଛି ପାଣି ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ସିଝିବା ପାଇଁ ତାକୁ ଢାଙ୍କି ଦେବା। ଭେଜିଟେବୁଲ୍ସ ସିଝିଲା ଭିତରେ କଟା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଭେଜିଟେବୁଲ୍ସ ଆମର ପାଖାପାଖି ହୋଇଗଲାଣି, ସିଝି ବି ମଧ୍ୟ ଗଲାଣି। ଏବେ ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ଦେବା। ସେଥିରେ ଭାଜିକି ରଖିଥିବା ଦଲିଆକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ଏବେ ମିକ୍ସ ହୋଇ ଆସିଲାଣି। ତାକୁ ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଦଲିଆଟି ଆମର ହୋଇସାରିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆଟିକୁ ଆମେ ଆଡ଼୍ କରିନେବା। ତାକୁ ମିକ୍ସ କରିନେବା ଦଲିଆ ସାଙ୍ଗରେ। ସାଧାରଣତଃ ଆପଣମାନେ ଜାଣୁଥିବେ, ନଡ଼ିଆଟା ଏକ ନ୍ୟାଚୁରାଲ୍ ଅଏଲ୍ ଫୁଡ଼୍ ଏବଂ ଏହା ଶରୀର ପାଇଁ ମଧ୍ୟ ହିତକାରକ। ଏବେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିକି ଗ୍ୟାସ୍ଟିକୁ ଅଫ୍ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଜଣାନ୍ତୁ। ଧନ୍ୟବାଦ।